ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ନୂଆ ଜିନିଷ କାନକୁଳି ଗଛ। କାନକୁଳି ଦେଖିବ ଚାଲନ୍ତୁ, ଦେଖିପାରୁଥିବେ କେତେ କାନ ଏଟା ଖାଆନ୍ତି। ଏଟା ଶୀତ ଦିନିଆ ଏଟା କୁଳି ଧରେ, ଆଉ କେଇ ବଳରେ ପାଇବେନି। ଆକୁ ଶୀତ ଦିନିଆ କୁଳି ଧରେ। ଦେଖନ୍ତୁ ଏଇଭଳିଆ ମୁଁ କୁଳି ତୋଳୁଛି। କେତେ କୁଳି ଗଛଟା ଦେଖିପାରୁଛନ୍ତି, କିନ୍ତୁ ଢେର ହେଇଛି, ଢେର ପ୍ରବଳ। ଜଙ୍ଗଲରେ କୁଳି କେତେ ତୋଳିଛି ଦେଖନ୍ତୁ। ତ ଖାଇବେ, ଭଲ ଲାଗେ, ଖଟା ମିଠା ବଢ଼ିଆ ଲାଗେ। ଗୋଟେ ନୂଆ ଜିନିଷ ଜାଣିପାରିବେ ଖାଇଲେ। ଏଟା ଦେଖନ୍ତୁ, ଆହୁରି ମୁଁ ତୋଳିବି। ଦେଖିକି ଏଇଟା ତୋଳିବେ। ଏଇଟା କଣ୍ଟା ଗଛ, ପୁରା ହାତରେ ଗଳିଯିବ। କଞ୍ଚା ବି ଅଛି, ପାଚିଲା ବି ଅଛି। କଞ୍ଚା ଖାଇବେନି, ପୁରା ଖଟା ଲାଗିବ। ପୁରା ପାଚିଲା ପାଚିଲା ଖାଇବେ, ପୁରା ମିଠା ବଢ଼ିଆ ଲାଗିବ। ଖଟା ମିଠା ଖଟା। ଦେଖିପାରୁଥିବେ କେତେ ହେଇଛି। ଯେତେ ତୋଳିଲେ ସରୁ ନାହିଁ। ଦେଖିପାରୁଥିବେ ଗଛ ଗୁଡ଼ାକ। ଆଡ଼କୁ ସିଆଡ଼କୁ ବହୁତ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ନେକ୍ସଟ ଭିଡ଼ିଓରେ ମିଳିବା।